ବର୍ଷା ଦିନେ ଉପକାରୀ ତୁଳସୀ। ତୁଳସୀ ପତ୍ର ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଅନେକ ପ୍ରକାରର ସମସ୍ୟାର ଚିକିତ୍ସା ପାଇଁ ଆୟୁର୍ବେଦରେ ତୁଳସୀ ପତ୍ର ବ୍ୟବହାର କରାଯାଏ। ତୁଳସୀ ପତ୍ରରେ ଆଣ୍ଟି ଇନ୍ଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି। ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ପାଇଁ ତୁଳସୀ ପତ୍ର ବ୍ୟବହାର କରାଯାଇପାରେ। ଏହି ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ଥଣ୍ଡା ଏବଂ କାଶ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ମଧୁମେହ ରୋଗୀମାନେ ଯଦି ପ୍ରତିଦିନ ତୁଳସୀ ପତ୍ର ଖାଆନ୍ତି ଏଥିରୁ ଲାଭ ପାଇବେ। ତେବେ ବର୍ଷା ଦିନେ ଏହି ଉପାୟରେ ପ୍ରତିଦିନ ଖାଆନ୍ତୁ ତୁଳସୀ ପତ୍ର। ଆପଣ ଚା ସହିତ ତୁଳସୀ ପତ୍ର ସେବନ କରିପାରିବେ, ଅର୍ଥାତ୍ ଆପଣ କଳା ଚା କିମ୍ବା କ୍ଷୀର ଚା ସହିତ ତୁଳସୀ ପତ୍ର ଫୁଟାଇ ପିଇପାରିବେ। ଯଦି ଆପଣ ନିୟମିତ ଭାବରେ ତୁଳସୀ ପତ୍ର ସହିତ ମିଶ୍ରିତ କଳା ଚା ପିଅନ୍ତି ତେବେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ସହ ଋତୁଜନିତ ରୋଗଠାରୁ ମଧ୍ୟ ଦୂରେଇ ରଖେ। ବର୍ଷା ଦିନେ ଆପଣ ତୁଳସୀ ପତ୍ର କାଢ଼ା ମଧ୍ୟ ପ୍ରସ୍ତୁତ କରି ପିଇପାରିବେ। ବର୍ଷା ଋତୁରେ ଏହାକୁ ସେବନ କରିବା ଖୁବ୍ ଲାଭପ୍ରଦ ଅଟେ। ଏହାକୁ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ 7-8 ତୁଳସୀ ପତ୍ର ପକାଇ ଭଲ ଭାବରେ ଫୁଟାନ୍ତୁ। ଫୁଟି ସାରିବା ପରେ ହାଲୁକା ଉଷୁମ ଚା ଭଳି ପିଅନ୍ତୁ। ଏହି ପାନୀୟ ଆପଣଙ୍କୁ ଥଣ୍ଡା ଏବଂ କାଶରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ମଧ୍ୟ ଏଥିରେ ମିଳିଥାଏ, ଯାହା ଆପଣଙ୍କୁ ଭାଇରାଲ ଏବଂ ଜୀବାଣୁରୁ ରକ୍ଷା କରିଥାଏ। ତୁଳସୀ ପତ୍ର କାଢ଼ା ଶରୀରରେ ଫୁଲା କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆପଣ ତୁଳସୀ ପତ୍ରକୁ ଚୋବାଇ ଖାଇପାରିବେ। 2-3 ତୁଳସୀ ପତ୍ର ସକାଳୁ ଖାଲି ପେଟରେ ଚୋବାଇ ଖାଆନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତୁଳସୀ ପତ୍ର ଚୋବାଇବା ଦ୍ୱାରା ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ଏହା ଚାପକୁ ହ୍ରାସ କରିଥାଏ ଏବଂ ଶ୍ୱାସକ୍ରିୟାରେ ମଧ୍ୟ ଉନ୍ନତି ଆଣିଥାଏ। ଆପଣ ଚାହିଁଲେ ତୁଳସୀ ପତ୍ରକୁ ଭଲ ଭାବରେ ଶୁଖାଇ ପାଉଡର୍ ପରି ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ।